ଏହି ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ। ଏହା କେବଳ ମନୋରଞ୍ଜନ ଭିତ୍ତିକ। କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଭରି ଦେ ସବୁରି କଳସ। ହ୍ୟାଲୋ ଆଜ୍ଞା ସାନ୍ତେ ନମସ୍କାର ଆଜ୍ଞା ମା ସାନ୍ତେ ପହଞ୍ଚିଲେନି? ହଉ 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 ଆଜ୍ଞା ଆଜ୍ଞା ହଉ ମୋ ବାଳୁଙ୍ଗାକୁ ପଠେଇକି ମୁଁ ଅଣା କରୁଛୁ ଆଜ୍ଞା ରହିଲି ଆଜ୍ଞା ନମସ୍କାର। ବାଳୁଙ୍ଗାଟା ଏଠି ଥିଲା କେଠି ଗଲା ଏ ବାଳୁଙ୍ଗା ଏଇଠି ତ ଏଇ ଶୁଣ ଶୁଣ ଏଇ କ୍ୟାଡେ ଅଛୁ କେଇଠି ଅଛୁ ବେ ତୁ? ହଁ କୁହ। ଏ ଦୁନିଆରେ ଅଛୁ ନା ତୁ? ହଁ ଅଛି ତ। ବାବା ଷ୍ଟାଇଲ। ଏ ଶୁଣ ମା ସାନ୍ତେ ଆସୁଛନ୍ତି ହଉ ଆଉ ଯାଇକି ତାଙ୍କୁ ଆଣିବା ବ୍ୟବସ୍ଥା ତୁ କରିବୁ। ପଇସାଟା ଦେଲେ ତ ଜିମି। ପଇସା ନେଇଥିଲୁ ଟିକେ ଆଗରୁ ନେଇଥିଲି ବୋଧେ। ନେଇଥିଲୁ ସେଇଥିରେ ଆଡଜଷ୍ଟ କର ଯାଇକି ଶୀଘ୍ର ଆଣିବୁ। ମୁଁ ଯାଉଛି ଟିକେ ମୋର କାମ ଅଛି ବୁଝିଲୁ। 50 ଟଙ୍କା ଖଣ୍ଡେ ଦଉନ। ସେ କିଛି ନାହିଁ ସେଇଥିରେ ଆଡଜଷ୍ଟ କର ଯା ଯାଇକି ଶୀଘ୍ର ଧିନ ଆଣିବୁ। ଆଉ ଆଇଲା ବେଳକୁ ଯାହା ବ୍ୟବସ୍ଥା ଗୋଟେ କରିବୁ ମାଙ୍କ ନେଇକି ହେଲା। ହଉ ଠିକ ଅଛି। ହଁ ତୁ ଯା ମୁଁ ଯାଉଛି ଶୀଘ୍ର ଯା ହଁ। ସେ ଶଳା ବାପା ମତେ ଆଜି ପଠେଇ ଦେଇଛି। ସେ ଗାଡିର ତେଲଟା ହିଁ ପକେଇଦେ ଭୁଲି ଯାଇଛି ଆଉ ତା ଇଞ୍ଜିନ ବି ଖରାପ ଅଛି। ରାସ୍ତା ଗାଡିଟା ଖରାପ ହେଇଯିବ ନା। ତାକୁ ସିନା ମୁଁ ଗ୍ୟାରେଜରେ ଦେଇକି ଆସିନି କିନ୍ତୁ ମୋର ଚାଲି ମୋର ଏଠି ଝୁଳ ମଲା ଆଇଡିଆ। ସାଲା ମୋ ସାଙ୍ଗ ଧଡ଼ିକି ଯଦି ମୁଁ କଲଟା କରିମି ସେ ଟିକେ ତା ଗାଡିଟା ନେଇକି ଆସନ୍ତା। ହ୍ୟାଲୋ ହଁ ଧଡ଼ି ନା ତ ସାଙ୍ଗ ଗୋଟେ କାମ କରୁନୁ ତୋ ଗାଡ଼ିଟା ଟିକେ ନେଇକି ଆସିବୁ ନା। ହଁ ଜଲ୍ଦି ଆ ଟିକେ ଆମେ ଷ୍ଟେସନ ଯିବା ଜଲ୍ଦି। ମୁଁ ଚାହିଁଛି ହଉ ଠିକ ଅଛି 10 ମିନିଟ୍ ପହଞ୍ଚା। ହଉ ଏତେ ସମୟ ହେଲାଣି ଆସୁନି କଣ ପାଇଁ ସେ? ହଁ ଏବେ ବେଳେ ହେଲା ମୁଁ ଡକେଇଦିନି କେତେବେଳେ ଆସିକି ପହଞ୍ଚୁଛୁ କେତେବେଳେ? ତୋର ସମୟ ଜ୍ଞାନ ଅଛି ନା ନାହିଁ? ଟିକେ ଲେଟ୍ ହେଲା। କଣ ଲେଟ୍ ହେଲା? କେ ଝିଅକୁ ନୁଗୁରୁଥିବୁ ବାଟରୁ ଆସ୍ତେ କେ ଝିଅକୁ ନୁଗୁରୁଥିବୁ ଆଉ ତୋର କାମ କିସ? ତୁ କୋଉଠୁ ଜାଣିବୁ ମୋ ପରିସ୍ଥିତି? କଣ ପରିସ୍ଥିତି କହିଲୁ ଟିକେ? କଣ ପରିସ୍ଥିତି ତୋର? ସାଙ୍ଗ ମାନୁଛୁ ମୁଁ ଟିକେ ମଦ ପିଉଛି ସେଇତ ମୋ ବାପାଟା ଗେରେ ସଦାବେଳେ ହଉଛି ନା ମୁଁ ଜାଣିଛି ତୋର ଟିକେ ନାଳାଂଶ ରହୁଛି ଆଉ ଗଲୁଆ ବୁଦ୍ଧି ବି ତା ସହିତ ରହୁଛି। ଦିନେ ନା ଦିନେ ତୋ ବାପା ତୋ ଘରୁ ନିହାତି ଖୋଲି ବୁଝିଲ ନା? ଆରେ ସାଙ୍ଗ ଆଉ କଣ ସେ ବାକି ଅଛି? ଖୋଲି ଦେଇଛି ପରା। ହଁ ନା ଆଉ ଛାଡ ଯାହା ହେଲା ତ ହେଲା। ଆଉ ତତେ ଆଜି ତୁ ଘଣ୍ଟି ଡାକିବିନି ଘଡ଼ି ଡାକିଦେଲେ ଭଲ ହବ। ଛାଡ କଣ ପାଇଁ ଡାକିଥିଲୁ କହ? ଏତେ ତରତର ହଉଥିଲୁ। ହଁ ଠିକ କଥାକୁ ପଢିଛୁ। ଆରେ ଇଟାଲୀ ମ୍ୟାମ୍ ସାହେବ ଆସୁଛନ୍ତି ଆଜି ବୁଝିଲ ନା? ସେ ତାଙ୍କୁ ଆଣିତେ ଯିବା ତ ସେଥିପାଇଁ ଟିକେ ଡାକିଦେଲି ଆଉ। ପଳେଆ ରହ ଭାଇ ରହ ମତେ ଟିକେ ନେଇକି ଚାଲ ଏକାଥରେ ଛାନିଆ। ସାଙ୍ଗ ତୋର ରହିବା ପାଇଁ ବଡ ଅସୁବିଧା ହଉଥିବ ନା? ତ କାମ କର ଆମ ଘରକୁ ଆସିକି ମୋ ବାପାଙ୍କ ସହିତ କଥାବାର୍ତ୍ତା କର। ସେ ଘର ଭଡା ଦଉଛନ୍ତି ବୁଝିଲ ନା? ସାଙ୍ଗ ପଡିବ କେତେ ପଡିବ କଣ? ତୋ କତିରୁ କଣ ପଇସା? ଆରେ ତୁ ବୁଢାକୁ ଟିକେ ଅଳ୍ପ କରି ଦବୁ ଆଉ ଯେତିକି ସବୁ ରହିବ ଆମେ ଟିକେ ମଉଜ ମଜଲିସ କରିବା ନା। ଲେଟ୍ ହେଇଯିବନି ଗାଡି ସେଠି ଆସିବନି ଜଲ୍ଦି ଚା। ଧରିଛି ଚଢି ଘଡି ରହ ମୁଁ ଯାଉଛି ଦେଖିବି ଗାଡି। ଡବ
କାହାରି ତ ଦେଖାର ଦର୍ଶନ ନାହିଁ। ହଉ ଠିକ ଅଛି ତାହେଲେ ଟିକେ ସମୟ ୱେଟ୍ କରିଛୁ। ଅତି ସିଆଣିଆ ହନା ତୁ ଖୋଡ଼ି ମୁଁ ଥାଉ ଥାଉ ମେମ୍ସାହେବକୁ ଭେଟ କରିବାକୁ ଯିବୁ ତୁ ଅନାଡ଼ି। ଅତି ଭିଡ଼ା ଭିଡ଼ି ହନା ଧଡ଼ି ତୁ କଣ ମେମ୍ ସାହେବକୁ ଚିହ୍ନି ପାରିବ ନାଡ଼ି? ହାଇଁ ସତ୍ୟନାଶ ହଉ ତୋର ଖୋଡ଼ି। ମୁଁ ଚିହ୍ନିବିନି ତୁ କଣ ଚିହ୍ନିବି? ଚାଲ ଜଲ୍ଦି ଚାଲ ମୋ ସହିତ। ମୁଁ ଯାଉଛୁ ଆରେ ତୁ ରହ ମୁଁ ଯାଉଛି। ମୁଁ କହିଲି ମୁଁ ଯିବିନି ତୁ ରହ। ସାଙ୍ଗ ଟ୍ରେନଟା ବୋଧେ ପଳେଇଲାଣି। ଗୁଡ୍ ମର୍ଣ୍ଣିଂ ମ୍ୟାଡାମ। ନନସେନ୍ସ ଟାଇମ୍ ଜଣା ପଡୁନି ତମମାନଙ୍କୁ। ଏତେ ସମୟ ଲେଟ୍ କଲ? ଗୋଟେ ଘଣ୍ଟେ ହେଲାଣି ଆସି ବସିଛି। ସରି ମ୍ୟାଡାମ ସରି। ଚାଲ ଧଡ଼ି ଯିବା ମାଡ଼ି। ଆସନ୍ତୁ ମ୍ୟାଡ଼ାମ ଆସନ୍ତୁ ଆସନ୍ତୁ। मारे पेडल चलला गाड़ी पसंद वाला ना ना मो हे प्रभु देखा दे पुळे टंका दे हे प्रभु पेडले मारी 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 पातर पारा गन गला घरी गला घरी। ए भाई टे सुनो ना बोलतु ये जो सनातन खाउटिया घरटा केटा से सोना फना मत पूरा हेडा 25 गुड़ा आय वर कर। ओ एइटा की हो हो जाऊ जाऊ ता कथा आज बुझुची हो। सला सोना बुढ़ा कंजूस बुढ़ा ता कथा आज मु बुझुची। सब 5 मास ला इलेक्ट्रिक बिल देना है टक्काटा भी खर्च करबन से बुढ़ा आज जदि इलेक्ट्रिक बिल न देला त तार आज मु काटी देबी पर गला से ता इलेक्ट्रिक के जाळीबो मु देखिबी हो। सनातन खाउटिया घरे अछंती की ओ सनातन खाउटिया सनातन खाउटिया सनातन खाउटिया तुम कोडे गला सनातन खाउटिया आखर टेस्ट मर है राइट बसिची पहिला कना सनातन खाउटिया त सनातन खुटिया बुझिलु होयो मौसा केबे दबई पैसा एते ହେଇची 10,000 ହେଇची नहले काटी देबी कोन काट दउ के तुम तार काटी देबी। अरे एते काटला ହେଇଛୁ हां काटी देखि देखि आज लेजा ऊपर तोड़ी मते छोट आंतर पानी काटिबो यार काटियो ये पुलिस सना बना काटिबो काटी घर जाई तू बापा। अरे जदि मु यार काटिले से कहूँ कौन मोहर काटी दब ना ना निजर बंचले बापर ना सी जाऊ आरथर देखा ना हो हो मौसा तुम रागनी एथर को मुझे आरथर को ना रखि आ मु आसिक ना नहीं जीवी ना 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 मु आसबिनी से आउ जन को पठे देव ना नहीं जीव मु आसती ये ताले सना बुढ़ा को पैसा मागी महान महान रथी मोठारू हार मानी अरे मु देनी मु निए पानिया बुझिलु जाओ जाओ ओ मौसा जाऊ जाऊ मौसा इलेक्ट्रिक बिलटा मु दे देले हम इतने बड़ा जंगली हरिणीटा अच्छी मु तो कहीं देखी नहीं हो जी बापूडा बापू मौसा बिलटा तुमर दबा दरकार नहीं मु दे देबी हेले गोटा आउ मु टिके टिके आसेबी हां काहे की आसे रंग तू भारी रंग तू हो हां सुनी जा रसीद तो ठीक टाइम आसी पहुंची जा तो जा जा झाड़ा लगने से सब मोटे काडू गला कोनी बाळुगा तो पानी रे दे देनी क्या ए मोटी आ चिकरा ओ तो बड्डू नागरानी वे ए पानी का धनी केला घोटाटा निकेइटू ओ बाबा
ଖାଲି ତ ପାଣି ପାଣି ଦିନ କେତେ ଥର ଝାଡା ବୁଝିଲୁ ବୁଝିଲୁ ପଡୁଛୁ ଟାଇଗର ଟିକେ ଟିକେ ହିସାବ ପତ୍ର କରୁଛ ଟିକେ ମତେ ଲାଗିଲାନି ପଡୁଥିଲୁ କହିଲା ଛେ ପାଣିଟା ଟିକେ ଆଣୁ ଝାଡା ମାରୁଥିଲା ମାରି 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 କେତେ ପଇସା ରଖିଛି ଦେଖିବା आज बिरयानी टा जमिला बुढ़ा जेमिति खला सेमिति आसले वो खसी भी अच्छी जाते जल्दी मत एतिक बड़ा हम तो टिके होगी साइड दे साइड दे जा बोले पाले होगी तुम्हें साइड बोलते प्रभु हे राम राम अरे मु केते बड़े भूल करता हूँ अच्छा मो तली मो बंद कर देमी कि पाइखाना मो फुल करते देवी ना हाँ वही पला बे वही पड़ी बे ऐसा ऐसा पाइखाना टाँकी जिते फुल हो सब मो पकेट से माने खाऊ मो पछे ये बाहर बाहर घसी एम जाऊँ ये भीतर टोटाल जीवार ना ओहो ओहो छाड़ दे ओहो सेपट तो बाड़ ये पड़ू जी ये कद आउ हेनी ये आउ एत दे हेनी ये सारी शांति छतर कहते ना ऐसा फांकार जो मजा अच्छी ऐसा पाइखाना मजा ना सुलसिलिया पवन घसी धूप घाच पिचार बाजी ओह से मजा मशा खाइलानी बे भर मशा भी भारी दुष्टानी होती पिचा भितर जा जगह खेची दौरान उफ सुलसिल टाइफोइड हो जाओ चलेगा माइंड गोटे आइडिया है हाँ सब पाइखाना टंकाटे कर स्वाद इनकम करते मो पाइखाना तो पुटी पटी जाते पाइखाना इनकम कर आज से प्लांटा कर माँ लक्ष्मी मोर से এইটা ঠিক মোর ইনকম তো आज টিকে महालक्ष्मी ठाकुर টিকে दीप बोले तो हे प्रभु हे हाँ ये तो बड़े दिन ना आपको दिवाह कर देवी काली रखी टिके आज यहीटा दवा ठीक हाँ यहीटा दवा सोना गुड़ा ना खाल दिया ना मो बाजेर ना देना ओम पाइखाना हूँ नमः ओम नेंदो हूँ नमः ए सब नम नम पुति तो हाँ आओ ठीक है हे प्रभु यही सब बोली जाओ हाँ ये पेटी बड़ा शांति
ଏଇଟା ଆগে ଛାଡ଼ିବାର ଅଛି ବାଳ କାଟକୁ ବସେଇଥିଲି ସବୁ ପଳେଇଲାଣି ଛାଡ଼ି ଦେଇଥିଲି ହଉ ଯାଏ ପାଲଟି ପଡ଼ିଲାକି ଆସେ ଓହୋ ବାଳୁଙ୍ଗା କୋଉଠି ବସେଇଥିଲି ସେ ବାଳୁଙ୍ଗା କାଡେ ପଳେଇଲା ବାଳୁଙ୍ଗା 5-10 ମିନିଟ୍ ବି ବସିପାରିବନି ମୁଁ ଟିକେ ସିଆଡ଼େ କାମ ସାରିକି ଆଇଲା ବେଳକୁ ଇଆଡ଼େ ଦେଖିଲା ବେଳକୁ ଉଡ଼େଇ ଦବ ସଂସ୍ଥା ଓହୋ ବାଳୁଙ୍ଗା ସବୁ ମୁଁ ମାଲ ଏଠି ମୁଁ ରଖିଥିଲି ସବୁ ବାଳୁଙ୍ଗା କାଡେ ପଳେଇଲା ସବୁ ନେଇଯାଇଛି ବୋଧେ ଜିନିଷପତ୍ର କିଛି ନାହିଁ ସବୁ ସଂସ୍ଥା ପଡ଼େ କହିବି ବାଳୁଙ୍ଗା କାଡେ ଗଲୁ ଏଇ କାଡେ ଗଲୁ ମୋ ସଂସ୍ଥା ପଡ଼େ ଗଲା हे प्रभु ये चंडालटा ता के बड़ा जना करता ମୋ ସଂସ୍ଥା ମୋ ଖଟୁଳି ଖାଇଲାଣି ସାଉ ଏ କୁଳମଣି ବିଶିକେଶନ ସିଆଡେ ଯାଇଥିଲ ସତ୍ୟାନାଶିଆ କିସ କି ନେଇ ଗଲା ଜାଣି ଜାଣିଲୁ ଓରା ତଳ ଖାଇଲୁ ବାପା ମୁଁ ଟଙ୍କାଟି ବି ପଇସା ଦେଇନି ବାପା ପକେଟ ଦେଖିଆ କିସ ସିଗାରେଟ ନାହିଁ ବାପା ନାହିଁ କିସ ନା ବେଲୁନ ଅଛି ବେଲୁନ ଅଛି ଦେଖିଲୁ ଦେଖେ ବଜାରେ ପଇସା ନେଇକି ବାପା ଚାଉମିନ ଖାଇ ଦେଇଥିଲି ବାପା କୁଳାଙ୍ଗାର ମୋ ସଂସ୍ଥା ପଡ଼େ ଦବ ଇଏ ସବୁ ଖାଇକି ଖଟୁଳି ବି ଖାଇଯାବାନି କୁଳାଙ୍ଗାରଟା ନେଇକି ମା କେଉଁ ବେଳା ଜନ୍ମ କଥା ଏଇ କୁଳାଙ୍ଗାରଟାକୁ କିଛି ଆଉ ସଂସ୍ଥା ବୁଡ଼େଇ ଦବ ସେ ସବୁ କିଛି ସମୟ ପରେ ମାଳତୀ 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 କୁଆଡ଼େ ଗଲ ଏଠି ଆସ ଆସ ଇଏ ପନିପରିବା ଟିକେ କିଛି ନଥିବ ବୋଧେ ଆଉ ମୁଁ ଯାଉଛୁ ମାର୍କେଟ ଆଡ଼େ ଟିକେ ବୁଲି ଆସୁଛୁ ବୁଝିଲ ନା ଆଉ ଇଏ ମୋ ସଂସ୍ଥାକୁ ଲାଗିଲା ସେ ବାଳୁଙ୍ଗାକୁ କିଛି ମାନେ ତା ଦ୍ୱାରା କିଛି ଶାଗ ବି ଯିବନି ମୁଁ ଚାଲିଲି ଆଉ ମୁଁ ଆସିବା ପର୍ଯ୍ୟନ୍ତ ମୋ ସଂସ୍ଥା ତ ମୁଁ ଦେଖିଥିବ ଟିକେ ମୁଁ ଆସେ ଆଉ ଘରୁ ବାହାରିବନି କି ଏଠିକା ଲୋକ ଠିକ ନୁହନ୍ତି ଟୁକା ସବୁ ଷେଣ୍ଢ କେତେବେଳେ ଘର ଭିତରେ ପଶିଯିବେ ହାବଦା କବାଟ ଟୋଟାଲ ଖୋଲିବନି ଆସିନି ହଉ ମୁଁ ଯାଏ ଠିକ ଯାଇ ଛୁଆ ବଜାରକୁ ଯିମି କିନ୍ତୁ ପଇସା ଆଣିଛ ହଁ ଅଛି ଯେ କେତେ ପଇସା ଅଛି ଦେଖିବା ହଁ ହେଇଯିବ ଏତିକିରେ ହେଇଯିବ ଡାଡି ହଉ 100 ଟଙ୍କା ଦିଅ ତେଲ ପକେଇ ଯିବୁ ବହୁତ ଅର୍ଜେଣ୍ଟ ଅଛି ଦିଅ 100 ଟଙ୍କା 100 ଟଙ୍କା ମୁଁ ହାତକୁ ଯିବି ଡାଡି ମୁଁ କିଣି ଦେଉଛୁ ପଇସା ତ ସବୁ ନେଇଗଲା ବାଳୁଙ୍ଗା ଆଉ ମୁଁ ଖାଲଟା ଏଠି ଦେଇକି ସବୁ ମୁହଁ ଦେଖିକି ଆସିବି ନା ଏ ବାଳୁଙ୍ଗା ଶୁଣୁ ଶୁଣୁ ଏଠିକା ବହୁତ ତରବର ଅଛି ତରବର ଥିଲେ କି ସବୁ ମୋ ପାଖରେ ତ ଯାହା ଥିଲା ତୁ ସବୁ ନେଇଗଲୁ ଆଇ ଅଣ୍ଟି ତଳେ ଯୋଉ ଲୁଚେଇକି ରଖିଛ କିଛି ନାହିଁ ଯୋଉ ଲୁଚେଇକି ରଖିଛ ସେ ଥାଉ ତୋର କିଛି ହଉଛୁ ଏ ଶୁଣୁ ଯେତିକି ନେଇଛୁ ବୁଝିଲୁ ମା କହିଛି ପନିପରିବା କିଛି ଘରେ ନାହିଁ ଯିବୁ ଟିକେ ହାଟରୁ ଯାଇକି କିଛି ଜିନିଷ ଆଣ ମୋ ପାଖରେ ତ ଯାହା ଥିଲା ତୁ ସବୁ ନେଇ ପଳେଇଲୁ ଏଇ ଯୋଉ 30 ଟଙ୍କାଟା ଦେଇଛ ସେତିକିରେ ଯାଇକି ସବୁ ନେଇ ଆସି ସେତିକିରେ ଯାହା ହବ ହବ ଗୋଟେ ଆଣିବୁ ନନେ ବୁଝିଲୁ ଗୋଟେରୁ ଅଧିକା ଆଣିବୁନି କିଲୋ କଥା କହୁଛୁ ତୁ ଠକି ନବ ଚିନି ବୁଝିଲୁ ହଉ ଶୀଘ୍ର ଯାଇକି ମୋ କାମ ଯାଉଛି ମୁଁ ହଁ ଯା ଘଣ୍ଟି ଆଉ ମଉସା ଗଲା ପରେ ଘର ଭଡା ଦବ କି ମଉସା ଘରଟା ପାଉନି ବଢିଆ ମଢିଆ ପଶିଗଲେଣି ଭାଉଜ ଅଛନ୍ତି ପଚାରିଦବା ଭାଉଜ ସନାତନ ମଉସା ଘରଟା କୋଉଠି ସେଇପଟେ ତ ଯିବା ଆଜି ଘର ଭଡା ଗୋଟେ ଠିକ କରିକି ଆସିବା ଘୁଞ୍ଚୁ ବା ଛୋଟ ପିଲା ଭଳିଆ ଅଛି କୁଟି ଯାଉଛୁ ଦେଖାଉନି କେବେ ମଉସା ଘର ଭଡା ଦବ କି ମଉସା ଘର ଭଡା ଦବ କି ଓହୋ ମାଲଟା ପଡିଗଲା ମାଲ ପଡୁ ପିଇଦବା ଆଡେ ପିଇବା ପିଟା ନାଗିଲାଣି ବେଶୀ ସମୟ ରହିଗଲାଣି କିସ ସନାତନ ମଉସା ଆବେ ଶଳା ବୁଢା ଶଳା ଲୋକକୁ ସମ୍ମାନ ଦିଆଯାଉ ସମ୍ମାନ ଦବା କଥା ନୁହେଁ ପରା ନା ସେ ନାହାନ୍ତି
କୁଆଡ଼େ ଯାଇଛନ୍ତି? କ'ଣ କାମ ଥିଲା କି? ମୁଁ ଟିକେ ନେଇଥାନ୍ତି। କ'ଣ ନବ? ନାଇଁ କ'ଣ ନବ? ଭଦ୍ରାମରେ କଥା କହି ଶିଖିନ? କୁଆଡ଼ୁ କୁଆଡ଼ୁ ସବୁ ଚାଲି ଆସୁଛନ୍ତି। ନା ନା ସେ ନାହାନ୍ତି, ସେ ଆସିଲେ ଆସିବ। ଯାଅ ଯାଅ। ନାଇଁ ମୋ ମାଉସୀ, ଘର ଭଡ଼ା ନେଇଥାନ୍ତି ମ। ଓହୋ, ମୁଁ କହିଲି ପରା ସେ ନାହାନ୍ତି, ସେ ଆସିଲେ ଆସିବ। ଯାଅ ଯାଅ। ହଉ ହଉ ମୁଁ ଯାଉଛି, ମଉସା ଆସିଲେ ଆସିବି। କିଏ ରେ ଇଏ ଦେଖାଉନି କୁଆଟା କିଏ ତୁ ଏଇ ତ ସନାତନ ମଉସା ନାଗିଛ। ସନାତନ ମଉସା ତ ବାହାତା ଦିନରେ ମାରିଦେଇଛି ଅଧାର ଦେଖାଉଛି ନା ମଉସା ଖରାପ ହେଲେ କି? ନା ଖରାପ ଭାବି ଭଲ ଭାବି ପୂଜା କରିବି ତମକୁ କିଛି ମାରିଥିବେ ନାଇଁ ଭଲ କରୁଛି ଲାଜ କରୁଛି ଦିନଟାରେ ମହିଳି ମାରିଦେଇକି ପଳେଇ ଆସିଛି ଆଡକୁ ମଉସା। ହଉ তো বা মৌসা মৌসাটা বিটু উনানে সেটি মৌসা ଟିକେ ନେଇଥାନ୍ତି বিশবে ରଡ଼ା। ও ঘরে বেড়া তু মো করা কি তানে ଚାଲ ଚାଲ ଚାଲ। কথা আছে अरे केते समय ला आसी बसलो टिके लेट हेला बापा टिके देला तो थळे एटा आनते टे जिमी टिके परिवा आनी से समय टिके भाबिले टिके देखा करी टिके पळेबी आ हां तमे आसे कट्टा से बलिया चाहन तमर पुणी कोन हला हां एते कष्ट करी से बुढ़ा कतरु पैसाटा नै कि आसे तुमको टिके नै कि जिमी पार किंतु तमे मुहटा फुले कि बसिता आ बस ए चश्माटा पिंदी कि मु पळी में काहा को नै खाली तो राग ए रागु जो गई राग नहीं ए आई मुहटा फुले बस कलो चलो जो गुपचुप खाई गया बापा जे पैसा देती परिवार आनता गुपचुप खाई उड़े दवा सब सोला बुढ़ा कती किए शुणुची ता कथा चलो राग 30 टका गुपचुप किस ओहो तुम का टेंशन हो कहलो चलो आस चलो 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 एते बड़ बैगटा कोन में अंत परिवा टिके नै थांदी बुझि पारला ना 30 टका रे एते उडा करला न हां से 30 टका हला कोन बसिलो हां जीबा हो चलो ଜାଳ ନାହିଁ, କାଠ ନାହିଁ, କିଛି ନାହିଁ। ଏସବୁ କଞ୍ଜୁସ ବୁଢାକୁ ବାହା ହେଇ ଜୀବନଟା ମୋର ପୁରା ନର୍କ ହେଇଗଲା। ବେଳ ପଡିଲେ ଏ କଞ୍ଜୁସ ବୁଢାକୁ ଛାଡିକି ଉଡିଜି। কিছু কিছু কইলু পচা তুমি কিনিয়া উড়িকি ଯିବୁ ଏଟା ବୁଲିଲା मला ଉଡି ଦେଖିଲୁ ତ ଠେଙ୍ଗିଣି ଦି ଭାଙ୍ଗିନ ତୁମି ବୁଝିଲୁ କଲା ଉଡି ଆଉ ଗୋଟେ ବାଳୁଙ୍ଗା ଯାଇଛି ପରିବା ଆଣିବା ପାଇଁ ସଦିନ ଦିଟା ହେଲେ ଭାତ ରାନ୍ଧି ଦେଖିଲାକୁ ତରକାରୀ ନାହିଁ ଆସୁଛି ବାଳୁଙ୍ଗା ଛତରା ଯାରେ ଆରେ ପୋତ ଆଜି ତୋର ଦିନ ମୋର ଦିନ ଆଉ ଚିହ୍ନିନି ମତେ ଆଉ ଏଇଟା ଦେଖଛ ତ ଏଇଟା କଣ କହିଲ? ଏମା ଛତୁ ଆଣିଛ ନା ତା ମୁଚେ ଦେଇଗଲ ମୁଁ ଟିକେ ଖାଇଦିଏ ସକାଳେ ଅଣ୍ଡା କିଲୋ କେତେ ଭାଇ ଏ ମାଛ କିଲୋ କେତେ ଭାଇ 80 ରହିଛି 100 ରହିଛି ତମର 80 ଯିବ ଖସି ହଁ ଖସି ଯିବା ଆମେ ଦେଖିଲ କି ମାଛ ଅଛି ହଁ ସାପୁଆ ରହିଛି ଏଲେ ଭାଇଲୋ ସାପୁଆ ଅଛି କଣ୍ଟିଆ ରହିଛି लो बाबा लो कंटिया ये सब 20 टका ना हबो ନା ନା 20 ଟଙ୍କା 20 टका दियो ଏ ଆଗରୁ କିଏ ଆସିବ आगु आसो कि ଆହୁରି ଆଇବେ ବେପାରୀ हो ना ହଁ ओ भाई ମାଛ ମଉସା ନେଇ ପାରିବନି ଆଉ? ତମେ 20 ଟଙ୍କିଆ ଶସ୍ତା ମାଛ ଖାଇବ ଇଏ ଦାମୀ ମାଛ ତମେ ଖାଇ ପାରିବନି ଖାଲି ଅଯଥାରେ ମୋ ଟାଇମ ଟାକୁ ଲସ୍ କରୁଛ तुम जाओ भाई ଆମେ ଯାଉଛେ जाओ शीघ्र जाओ ये सड़ा कोई मत कंजूस बुढ़ा 20 टका मजुकर केते माछ खाइछि ये देखु 80 तो जीव सब खसी
ଯୋଉ ପଳେଇଥିଲ ମାଛଟା ଆଣିତେ 20 ଟଙ୍କାରେ କିଛି ତମ ବାପ ଦବ ମାଛ? ନାଇଁ ତୋ ବାପ ତ ଖଣ୍ଡେ ଗଲା ବେଳକୁ ଭଙ୍ଗା ଦେଇଥିଲା କିଛି ବେଲା ଗୋଟେ ଦେଇଥିଲା ସିଲଭର ବେଲା ଖଟା ତାଟିଆ ଆଉ ଗୋଟେ ଖେରା ପାଇଁ ଗୋଟେ ଦେଇଥିଲା ବିଲେଟ ଏତିକି ତ ସନ୍ତୁଷ୍ଟ କରିଥିଲା ଆଉ ରେଡିଓ ଗୋଟେ ପାଇଥିଲି ଆଉ କିଛି ଦେଇନାହାନ୍ତି ସେଇଥିରୁ ଝିଅର ଟାଣ ଭାରି ସେ ବାଳୁଙ୍ଗା ଆସୁ ଆଇଲାଣି ତ ଆରେ ବାପା ତୋର ଦିନକୁ ମୋର ଦିନ ଆଜି ତୋର ଦିନକୁ ମୋର ଖାଇବ ଅନ୍ନ ଧ୍ୱଂସ କରିବ ମୋର ଆ ଯା ମାଛ ମାରି ପକେଇବ ଏଟା ଏ ଟୁକାଟାକୁ ପିଇଥିଲେ ଏଇ ଯାଇଥିଲେ ସିଧା ସିଧା ପଳେଇବୁ ସିଆଡିକା ବାପା ଓ ପଚିଥିଲ କିସ ପାଇଁ ପରିବା ଆଣିଛ କିସ ପାଇଁ? ପରିବା କାହିଁ ଆଣିଛି ଦେଖି ଦେଖ ଆଣିଛି ଆଣିପାରୁନି ମତେ ଉଠିତେ ପଡିବ କିସ ଆଣିଛୁ ଦେଖିଆ ଦିଟା ବିଲାତି ଦିଟା ଭେଣ୍ଡି ଦିଟା ଆଳୁ ଆକୁ ନେଇ କଣ ଖଟା ପାଣି କରିବି ଆଉ ତମେ ଯେତିକି ଦେଇଥିଲ ଆଉ କଣ 12ଟା ଆଣିଥାନ୍ତି ମୁଁ କେତେ ଦେଇଥିଲି କି କେତେ ଦେଇଥିନି କି ସବୁ ପରା ଆମ ଅଣ୍ଟିରୁ ନେଇଛୁ କେତେ ଦେଇଥିଲ କି ମାନେ କେତେ ଦେଇଥିଲ କି ରାଗିନି ତୁ ଶାନ୍ତ ହ ବେ ଇଏ ବୁଝିଲୁ ବାପ କଞ୍ଜୁସ ନୁହେଁ ଏବେ କଞ୍ଜୁସ କରି ତମେ କଞ୍ଜୁସ ନୁହେଁ ଆଉ ତମେ ଆଜି ପର୍ଯ୍ୟନ୍ତ ଟିକେ ଚିକେନ ଖାଇକି ଦେଇଛ ଖାଲି ବଡ ବଡ କଥା ଆସରୁ ତୁଳି ଆଣିବ ଆମ୍ବ ଆଣିକି ଦେବି ଚିକେନ ଖାଇବୁ ତ ଦିନେ ଖାଇଥିଲା ନା ଚିକେନ ନାଇଁ କହୁଛି ଶୁଣ ଯୋଉ 30 ଟଙ୍କାଟା ଦେଇଥିଲ କି ମୋ ମାଣ୍ଡୁ ମୁଁ ଗୁପଚୁପ ଖାଇ ଦେଇଛେ ଖାଇ ଦେଇଛେ ଯେତିକି ଦେଇଛେ ସେତିକି ରୋଷେଇ କର ମୋ ମୁଣ୍ଡଟା ଖରାପ କରନି ନାଇଁ କଣ ହେଲା ମୋ ମୁହଁ ଯିବ ତ ଆରି ପାଇଁ ହଁ ତୁ ସେଇ ମୋବାଇଲ କେମିତି ଦେଖିଲୁ କହିଲା ଆକାରରେ କହ ପଇସା ଦେଇଥିଲି 30 ଟଙ୍କା ଦେଇଥିଲି ନେଇଗଲା ଖର୍ଚ୍ଚ କରିଦେଇ ମାଣ୍ଡୁ ସାଙ୍ଗର ଗୁପଚୁପ ଖାଇଗଲା ଗୁପଚୁପ ଖାଉଛୁ ନା ଦେଖ ଏଇ ଆଣିଛି ଧର ତମ ପୁଅ ଆଣିଛି ୟାକୁ ଯାହା ଆଣିଛି ତାକୁ ରୋଷେଇ କର ଭାତ ବସେଇକି 2 ଘଣ୍ଟା ହେଲାଣି ଛୁକି ଆଣି ତରକାରୀ ଦେଖ ତୁ ଆଣିକି ଛୁଆ କର ହଁ ତମେ ସିନା କଞ୍ଜୁସ କିନ୍ତୁ ମୋ ପୁଅ ସେମିତି ନୁହେଁ ସେ ପୁରା ମୋ ଭଳିଆ ହଁ ତମ ଭଳିଆ ହେଇଥାଉ ଆଣ ମୁଁ ଯେତିକି ମୋ ସଂସ୍ଥା ପାଇଁ ବୁଡେଇବ ବୁଝିଲ ଏଇ ଅନାଉନି ଏଇ ବିଲାତି ତାକୁ ରୋଷେଇ କରିବ ଆଉ ମୁଁ ଶୁଙ୍ଗିକି ଖାଇଦେବି ବୁଝିଲ ସେତିକି ଯେମିତି ହବ ପୁଣି ଏଟାକୁ ରହିଲା ଆଉ କାଲି ଆଡକୁ 5 ଦିନ ଗୋଟାଏ ବିଲାତି 5 ଦିନ ସବୁ ମୋ ସଂସ୍ଥା ବୁଡେଇବି ମାନେ ମା ପୁଅ ଆସିଛନ୍ତି ଏଠି ମୁଁ ଯାଉଛୁ ଆଳତି କୁଆଡେ ଗଲେ ଚାହା ଟିକେ ଦିଅ ଏତେ ଦିନ ପର୍ଯ୍ୟନ୍ତ ମୁଁ ଶୋଇଛି ନା ମାଳତୀ ଚାହା ଟିକେ ଆଣିବ ମାଳତୀ ମାଳତୀ କେଆଡେ ଗଲା ସବୁ ମାଳତୀ ଯାହା ରଖିଥିଲି ସବୁ ତୁ ତ ଗଲୁ ଯାହା ଥିଲା ସବୁ ନେଇକି ପଳେଇଗଲୁ ମୁଁ ହଇରାଣ ହେଇଗଲି ରେ ଓହୋ ସବୁ ଉଡେଇ ଦେଇଗଲା ମୁଁ କାଙ୍ଗାଳ ହେଇଗଲି ରେ କେଆଡେ ଗଲୁ ମାଳତୀ ଯାହା ନେଇଗଲୁ ସବୁ ନେଇ ଦୌଡ଼ି ପାରିବିନି ବୁଢା କତରୁ ସବୁ କିଣି ନେଇଛ ନା ହଁ ଦେଖିଲୁ ଯାହା କଲ ଭଲ କଲ ସେ ଶଳା କଞ୍ଜୁସ ଗୁଡା ନାମ ନେଇଛି ଏଥର
ହଉ ଛାଡ଼ ଛାଡ଼ ସେ ଶଳା ବୁଢ଼ାର ଯେତିକି ଧନ ଆଣିଛ ଆମେ ତ ସାରା ଜୀବନ ବସିକି ଖାଲି ବି ସରିବନି। ଚାଲ ଚାଲ ଟ୍ରକ୍ କରି ମିଶିଗଲାଣି ଆମେ ସୁରାଟ ଯିବାନି କି? ଆସିଗଲେ ମଜା ତ ଭାଇକିନା ସବୁ ନେଇକି ପଳେଇଲା। ଆଜି ମରିବି ମରିବି ଫାଇନାଲ ମରିବି ଆରିପୁର ମରିବୁ ଦେଇକି ଡାଡି ହେଟି କାହିଁ ଠିଆ ହେଇଛି? ଆଉ ମାଳ ଅଛି ନା ସେମିତି ଖାଇବୁ ମରିବି ଏଇଠି। କାହିଁକି କାହିଁକି ମରିବୁ? ତୋ ମା ଯଦି ନା କଲା ତୁ କହିବୁନି ଆଉ। ସରିଯାଇଛି ନା? ହଉ ହଉ ତୁ ମର ମୁଁ ମାଣ୍ଡୁ ନେଇକି ଯାଉଛି ହେଲା ମୁଁ ମାଣ୍ଡୁକୁ ନେଇକି ଯାଉଛି। ହଉ ମର ଶାନ୍ତିରେ ମର ହଁ ମର।